ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଦୀପକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ସ୍କୁଲ ରିଲେଟେଡ଼, ଟିଚର ରିଲେଟେଡ଼ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି। ତ ଦେଖନ୍ତୁ, କେପାସିଟି ବିଲ୍ଡିଂ ଅଫ୍ ଏଜୁକେସନ୍ ଆଡମିନିଷ୍ଟ୍ରେଟର୍ସ ପାଇଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ଅର୍ଥାତ୍ ଅସେପାରୁ ଆଜି ଆପଣଙ୍କର ଚିଠି ଆସିଯାଇଛି। ତ ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ। ତ ଚିଠିଟି କରିଛନ୍ତି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ, ଅଲ୍ ଦ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଆପଣଙ୍କର ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି କେପାସିଟି ବିଲ୍ଡିଂ ଅଫ୍ ଏଜୁକେସନ୍ ଆଡମିନିଷ୍ଟ୍ରେଟର୍। ତ ଏଇ ଯେଉଁ କେପାସିଟି ବିଲ୍ଡିଂ ଅଫ୍ ଏଜୁକେସନ୍ ରହିଛି, ତା ଗୋଟିଏ ୱାର୍କସପ୍ ହେବ। ତ ୱାର୍କସପ୍ଟି ଆପଣଙ୍କର 9 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତ ସେଇ ୱାର୍କସପ୍ରେ ଆପଣଙ୍କର କେଉଁମାନେ ପାର୍ଟିସିପେଟ୍ କରିବେ ନା, ଆପଣଙ୍କର ଡିଓ, ଡିପିସି, ଏଡିଓ, ବିଓ ମାନେ, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏଇ ଯେଉଁ କେପାସିଟି ବିଲ୍ଡିଂ ପ୍ରୋଗ୍ରାମ୍ଟି ହେବ। ତ ସେଥିରେ ଆପଣଙ୍କର କ'ଣ କ'ଣ ଟପିକ୍ ରହିଛି ନା, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ରୋସେସ୍ ଦୀକ୍ଷା ଏଣ୍ଡ ଇଟ୍ସ ୟୁସେଜ୍ ବାଇ ଡିଇଓ ଏଣ୍ଡ ବିଇଓ, ତ 45 ମିନିଟ୍ ହେବ। ତା'ପରେ କମ୍ୟୁନିଟି ମୋବିଲାଇଜେସନ୍ ପିଟିଏମ୍ ଉପରେ 45 ମିନିଟ୍ ହେବ। ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍ ଡାଇରୀ ଆଣ୍ଡ ଷ୍ଟ୍ରେଙ୍ଗଥେନିଂ ଅଫ୍ ଏସ୍ଏମ୍ସି ଉପରେ 30 ମିନିଟ୍ ହେବ। ଏସ୍ଡିପି, ଏସ୍ଏସ୍ପି ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ 30 ମିନିଟ୍ ହେବ। ଆଉଟ୍ ଅଫ୍ ସ୍କୁଲ ଚିଲ୍ଡ୍ରେନ୍ ଉପରେ 30 ମିନିଟ୍ ହେବ। ତ ଆପଣଙ୍କର କେମିତି ହେବ ନା, ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ କରାଯିବ। ତା'ପରେ ଆପଣଙ୍କର ଡିଟେଲ୍ସ ଦେଇ ଦିଆଯାଇଛି, ଆପଣଙ୍କର 9 ତାରିଖ ଦିନ କେଉଁ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିବେ, 10 ତାରିଖ ଦିନ କେଉଁ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିବ, 11-12 କେଉଁ ଡିଷ୍ଟ୍ରିକ୍ଟର ପାର୍ଟିସିପେଟ୍ କରିବ, ତା'ର ଡିଟେଲ୍ସ ଦେଇଛି। ତା ସହିତ ଅସେପାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଆଜିକାର ଚିଠି ରହିଛି, ନମ୍ବର ହେଉଛି ଆପଣଙ୍କର 1235, ଯେଉଁ ଲେଟର୍ ନମ୍ବର ହେଉଛି 1235। ତ ଚିଠିଟି କରିଛନ୍ତି ସେଇ ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ଚିଠିଟି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି, ତା ସହିତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି, ତା ସହିତ ଓଡ଼ିଶାର ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ଆପଣଙ୍କର 13 ଫେବୃଆରୀରେ ଷ୍ଟେଟ୍ ୱାଇଡ଼୍ ପ୍ୟାରେଣ୍ଟ ଟିଚର୍ ମିଟିଂ, ଯେଉଁଟା ପିଟିଏମ୍ ଆପଣଙ୍କର ହେବ, ଓନ୍ଲି ଫର୍ କ୍ଲାସ୍ 10th ଷ୍ଟୁଡେଣ୍ଟସ୍, 10ମ ଶ୍ରେଣୀ ପିଲାମାନଙ୍କ ପାଇଁ ହେବ। କ'ଣ ପାଇଁ ନା, ଇନ୍ ଭ୍ୟୁ ଅଫ୍ ଅପକମିଂ ଆନୁଆଲ୍ ଏଚ୍ଏସ୍ସି ଏକ୍ଜାମିନେସନ୍ 2021, ଆଗକୁ ଆସୁଥିବା ଆନୁଆଲ୍ ଏଚ୍ଏସ୍ସି ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଏଇ ପିଟିଏମ୍ଟି ଡକାଯିବ 13 ତାରିଖ ଦିନ। ତ ଏଥିରେ ଆପଣଙ୍କର ଡିଟେଲ୍ ଲେଖାଯାଇଛି ଯେ ଅଲ୍ ଦ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଫ୍ ଦ ଷ୍ଟେଟ୍, ଷ୍ଟେଟ୍ର ସମସ୍ତ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଆପଣଙ୍କର COVID-19 ପାଇଁ 17 ମାର୍ଚ୍ଚରୁ ବନ୍ଦ ଥିଲା। ନାଉ ଏଜ୍ ପର୍ ଦ ଇନଷ୍ଟ୍ରକ୍ସନ୍ ଅଫ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍, ତ ଏବେ ଆପଣଙ୍କର ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ଙ୍କର ଇନଷ୍ଟ୍ରକ୍ସନ୍ ଦ୍ୱାରା ଓଲ୍ ସେକେଣ୍ଡାରୀ ସ୍କୁଲ୍ ଅଫ୍ ଦ ଷ୍ଟେଟ୍, ସମସ୍ତ ଷ୍ଟେଟ୍ର ସେକେଣ୍ଡାରୀ ସ୍କୁଲ୍ ଅର୍ଥାତ୍ ହାଇସ୍କୁଲ୍ଗୁଡ଼ିକ ଖୋଲା ହେଇଛି, ଅର୍ଥାତ୍ 8 ଜାନୁଆରୀରୁ ଖୋଲିଛି କ୍ଲାସ୍ 10 ଆଣ୍ଡ କ୍ଲାସ୍ 12 ଷ୍ଟୁଡେଣ୍ଟ, ଗିଭିଂ ସ୍ପେଶିଆଲ୍ ଇମ୍ପୋର୍ଟାନ୍ସ 200 ଡେଜ୍ ଏକାଡେମିକ୍ ପ୍ଲାନ୍, 100 ଦିନର ଯେଉଁ ସ୍ପେଶାଲ୍ ଇମ୍ପୋର୍ଟାନ୍ସ ପାଇଁ ଆପଣଙ୍କର ଖୋଲାଯାଇଛି। ତ ଏଥିରେ ଆପଣଙ୍କର ଡିଟେଲ୍ସ କୁହାଯାଇଛି, ଯେଉଁ ପିଟିଏମ୍ ଆପଣଙ୍କର ଡକାଯିବ ସେଥିରେ ଆପଣଙ୍କର ଗାର୍ଡିଆନ୍ମାନଙ୍କ ସହିତ ଏଚ୍ଏସ୍ସି ଯେଉଁ ଏକ୍ଜାମିନେସନ୍ ହେବ ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଯିବ। ତା ସହିତ ଆପଣଙ୍କର କେଉଁ ପାଇଁ କେତେ ମିନିଟ୍ ଦିଆଯାଇଛି ତାହା ମଧ୍ୟ ଆପଣଙ୍କର ଅଛି, 100 ଡେଜ୍ ଏକାଡେମିକ୍ ପ୍ଲାନ୍ ପାଇଁ 60 ମିନିଟ୍ ଅର୍ଥାତ୍ 1 ଘଣ୍ଟା ଆପଣଙ୍କର ମିଟିଂରେ ଦିଆଯିବ। ଆଉ ପରୀକ୍ଷା ଦର୍ପଣ ପାଇଁ 15 ମିନିଟ୍, ସେଫ୍ଟି ପ୍ରିକସନ୍ସ ପାଇଁ 30 ମିନିଟ୍ସ, ସ୍କୁଲ୍ ସେଫ୍ଟି ପ୍ଲାନ୍ ଆଣ୍ଡ ସ୍କୁଲ୍ ଡେଭଲପମେଣ୍ଟ ପ୍ଲାନ୍ସ ପାଇଁ 15 ମିନିଟ୍ ଆପଣଙ୍କର ଏଇ ମିଟିଂରେ ଦିଆଯିବ ବୋଲି ଆପଣଙ୍କର ଏଥିରେ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ମାଟ୍ରିକ୍ ପିଲାଙ୍କ ପାଇଁ ଗୋଟିଏ ଖୁସି ଖବର। ତ ତାଙ୍କର ଯେଉଁ ଫର୍ମ ପୂରଣ ଚାଲିଥିଲା ତା'ର ଅବଧି ବୃଦ୍ଧି କରି ଦିଆଯାଇଛି। ତ 10 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମାଟ୍ରିକ୍ ପିଲାଙ୍କ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଆସିଛି।
ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାଟ୍ରିକ ପିଲାଙ୍କ ଫର୍ମ ପୂରଣ ଅବଧି 10 ଫେବୃଆରୀ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ 2 ଫେବୃଆରୀ ଯାଏଁ ଥିଲା ଫର୍ମ ପୂରଣ ଅବଧି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇସାରିଛି ମାଟ୍ରିକ ଫର୍ମ ପୂରଣ, ତେବେ ଏହା ଏବେ ଫେବୃଆରୀ 10 ତାରିଖ ଯାଏଁ ଚାଲିବ। ଜାନୁଆରୀ 8 ତାରିଖରୁ ସରକାର 10ମ ଓ 12ଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ କରିଛନ୍ତି। ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ, ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲରେ ପାଠପଢ଼ା ହେଉଛି। ତାପରେ ଦେଖନ୍ତୁ, OTET ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ, ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି ହୋଇଛି। ଯେଉଁ OTET ଆଶାୟୀ ଅଛନ୍ତି ସେମାନଙ୍କ ପାଇଁ ସରକାର ଗୋଟିଏ ସୁଯୋଗ ଦେଇଛନ୍ତି। ରାଜ୍ୟରେ ଦୀର୍ଘ 11 ମାସ ଧରି କୋଭିଡ଼ ମହାମାରୀ ଲାଗି ରହିଥିବାରୁ ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ OTET ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ତୁରନ୍ତ OTET ପରୀକ୍ଷା କରାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକକୁ ବିଭାଗୀୟ ଅନୁସଚିବ ଭାଗିରଥୀ ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ OTET ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ 2 ଥର OTET ପରୀକ୍ଷା ହୋଇଥାଏ। ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସରେ ପ୍ରଥମ ରବିବାର ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଚଳିତ ବର୍ଷ OTET ପରୀକ୍ଷା ହୋଇପାରିନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷାକୁ ନେଇ ନିରାଶ ଭିତରେ ରହିଛନ୍ତି। ସେମାନଙ୍କୁ ଚଳିତ ବର୍ଷ ପାଇଁ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ଼ ସମ୍ପାଦକ ଏକ ପ୍ରସ୍ତାବ ଦେଇଥିଲେ, ତ ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚରେ OTET ପରୀକ୍ଷା କରାଇବାକୁ ଅନୁସଚିବ ଶ୍ରୀ ପୃଷ୍ଟି ପତ୍ରରେ ଦର୍ଶାଇଛନ୍ତି। ତାପରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀକୁ ନେଇ ଦ୍ୱନ୍ଦ୍ୱ। ଇଂରାଜୀ ପଦ୍ୟରୁ 5 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ନେଇ କେଁ। ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହୋଇଥିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ନେଇ ଏବେ ଉପୁଜିଛି ଦ୍ୱନ୍ଦ୍ୱ। ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ ଓ ସେମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ସେମାନଙ୍କ ଅଭିଭାବକ ଓ ଶିକ୍ଷକ। କରୋନା ସ୍ଥିତି ଯୋଗୁଁ ପ୍ରତି ବିଷୟର ମୋଟ ନମ୍ବରକୁ 100ରୁ 80କୁ ହ୍ରାସ କରାଯାଇଛି। ପୂର୍ବରୁ ଉଠିଯାଇଥିବା OMR ବ୍ୟବସ୍ଥାକୁ ପୁଣି ଲାଗୁ କରାଗଲା, କିନ୍ତୁ ଏସବୁ ସୂଚନା ପାଖାପାଖି ମାସେ ପୂର୍ବରୁ ଆସିଛି। ମୋଟ ନମ୍ବର 80ରୁ 50 ନମ୍ବର ଅବଜେକ୍ଟିଭ ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଏ ବିଷୟରେ ବୋର୍ଡ଼ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ଅବଜେକ୍ଟିଭ ବିଭାଗର 1 ନମ୍ବର ବିଶିଷ୍ଟ 50ଟି ପ୍ରଶ୍ନ ଆସିବ, ଯାହାର ଉତ୍ତରକୁ OMR ସିଟ୍ରେ ଦିଆଯିବ, ଏହାକୁ ନେଇ ସନ୍ଦେହ ନାହିଁ। କିନ୍ତୁ ପ୍ରତି ବିଷୟର ସବଜେକ୍ଟିଭ 30 ନମ୍ବର ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଇଂରାଜୀ ବିଷୟର ପ୍ରଶ୍ନ ନମ୍ବର 1ରେ ପଦ୍ୟରୁ ଗୋଟିଏ 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବାର ସୂଚନା ରହିଛି। ମାଟ୍ରିକ ପରୀକ୍ଷାର 40 ବର୍ଷ ତଳର ଇତିହାସରେ ପୋଏମ୍ରୁ 5 ନମ୍ବର ବିଶିଷ୍ଟ ପ୍ରଶ୍ନ କେବେ ପଡ଼େ ନାହିଁ। ପୁଣି ବୋର୍ଡ଼ କର୍ତ୍ତୃପକ୍ଷ ଗତ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଇଂରାଜୀ ପୋଏମ୍ରୁ ଗୋଟିଏ 10 ନମ୍ବର ବିଶିଷ୍ଟ ପ୍ରଶ୍ନ ପକାଇଥିଲେ। ପୋଏମ୍ରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପିଲାମାନେ କ'ଣ ଲେଖିବେ ବୋଲି ଜଣେ ବରିଷ୍ଠ ଶିକ୍ଷକ ପ୍ରଶ୍ନ କରିଛନ୍ତି। ବହିରେ ଏପରି ପ୍ରଶ୍ନ ନାହିଁ କି ଶିକ୍ଷକମାନେ ମଧ୍ୟ ଏପରି ପ୍ରଶ୍ନ ଅଭ୍ୟାସ କରାଉନଥିବା ସମ୍ପୃକ୍ତ ଶିକ୍ଷକ କହିଛନ୍ତି। ଅନ୍ୟପକ୍ଷରେ ଇଂରାଜୀ ପତ୍ର ଲିଖନ ଦରଖାସ୍ତ ପାଇଁ ମାତ୍ର 5 ନମ୍ବର ରହିବା କେତେ ଯଥାର୍ଥ ବୋଲି ଶିକ୍ଷକ ଜଣକ ପ୍ରଶ୍ନ କରିଛନ୍ତି। ତାପରେ May 4ରୁ CBSE ପରୀକ୍ଷା ଆରମ୍ଭ। 10ମରେ ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ରହିଛି, 2ଟି ସିଫ୍ଟରେ ହେବ 12ଶ ପରୀକ୍ଷା। CBSE ଦ୍ୱାରା ପରିଚାଳିତ 10ମ ଓ 12ଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା May 4ରୁ ଆରମ୍ଭ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏ ସମ୍ପର୍କରେ ପୂର୍ବରୁ ଘୋଷଣା କରିଥିବା ବେଳେ ଆଜି ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଜାରି ହୋଇଛି। CBSE ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ 10ମ ଶ୍ରେଣୀ ପରୀକ୍ଷା June 7 ଓ 12ଶ ଶ୍ରେଣୀ ପରୀକ୍ଷା June 11 ପର୍ଯ୍ୟନ୍ତ ଜାରି ରହିବ। 2020ରେ 45 ଦିନ ଧରି ପରୀକ୍ଷା ଚାଲିଥିବା ବେଳେ ଏଥର ତାହାକୁ 39 ଦିନକୁ ହ୍ରାସ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପରୀକ୍ଷାର୍ଥୀଙ୍କ ଲାଗି ମାସ୍କ ପରିଧାନ, ହାତ ଧୋଇବା, ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରାଯିବ। 10ମରେ 75ଟି ଓ 12ଶ ଶ୍ରେଣୀରେ 111ଟି ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି, ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପ୍ରତି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।